ପୃଥିବୀର ସବୁଠୁ ଗରିବ ରାଷ୍ଟ୍ରପତି ଶୁଣିଲେ ଚକିତ ଲାଗିବ ନିଶ୍ଚୟ। ରାଷ୍ଟ୍ରପତି ଜଣେ ଗରିବ, ଅତି ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିବ ତୁମକୁ ଶୁଣିଲେ ତାଙ୍କର ଚଳଣି ନୀତି। ଦେଶର ମୁଖିଆ ଜମି ଚାଷ କରି ରହନ୍ତି, ତାଙ୍କର କୁଡ଼ିଆ ଘରେ ନିପୀଡ଼ିତ ଜଣେ ଦାନ କରିଥାନ୍ତି ତାଙ୍କର ଦରମା ପାଇଲା ପରେ। ଉରୁଗୁଏ ଦେଶର ରାଷ୍ଟ୍ରପତି ଏବେ ଜସ୍ ମୁଜିକା ନାମକୁ ବହି ଦେଶକୁ ଶାସନ କରନ୍ତି ସିନା, ସେ ଗରିବ ଚଳଣି ତାଙ୍କର ଭାଇ। ଶୁଣିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗିବ ଜଣେ ଦେଶ ମୁଖ୍ୟଙ୍କର ଚଳଣି କଥା। ଏହି କଥାକୁ ଏତେ ସହଜରେ ବିଶ୍ୱାସ କରି ହେବ ନାହିଁ। ମାତ୍ର ଏ କଥାଟି ସତ୍ୟ। କଥାଟି ହେଲା ଜସ୍ ମୁଜିକାଙ୍କର, ଯିଏକି 2010 ମସିହା ମାର୍ଚ୍ଚ ମାସରେ ଉରୁଗୁଏ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ ଏକ ଦେଶର ମୁଖିଆ ହୋଇ ମଧ୍ୟ ନିଜର ପୈତୃକ ଜୀବିକା ଚାଷବାସକୁ ଛାଡ଼ି ପାରିନାହାନ୍ତି। ଦେଶ ଶାସନ ସହିତ ସେ ଜମି ଚାଷ ବି କରନ୍ତି। ତାଙ୍କ ପାଇଁ ବିରାଟ ରାଜପ୍ରସାଦ ଭଳି ରାଷ୍ଟ୍ରପତି ଭବନ ଥିଲେ ମଧ୍ୟ ସେ ଜସ୍ ରହନ୍ତି ତାଙ୍କ ଫାର୍ମ ହାଉସରେ। ସେ ଚାହିଁଲେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ି ପାରିଥାନ୍ତେ। ମାତ୍ର ସରକାରୀ ଗାଡ଼ି ବଦଳରେ ତାଙ୍କର ଏକ ପୁରୁଣା ଚାରିଚକିଆ ଗାଡ଼ି ଚଢ଼ି ସେ ଶାସନ କାର୍ଯ୍ୟ ବୁଝନ୍ତି। ଜସ୍ ମୁଜିକା ରାଷ୍ଟ୍ରମୁଖ୍ୟ ଭାବରେ ଦରମା ପାଆନ୍ତି ମାସକୁ $12,500, କିନ୍ତୁ ସେଥିରୁ ସେ ନିଜର ଚଳିବା ପାଇଁ ମାତ୍ର $1,250 ରଖି ଅବଶିଷ୍ଟ ଅର୍ଥକୁ ବାଣ୍ଟି ଦିଅନ୍ତି ଦେଶର ନିପୀଡ଼ିତ ଜନତାଙ୍କ କଲ୍ୟାଣ ପାଇଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କର ଏଭଳି ଚଳଣି ସତରେ କେତେ ଯେ ମହାନ, ଏହା ବିଶ୍ୱାସଯୋଗ୍ୟ ନ ହେଲେ ବି ନିରାଟ ସତ୍ୟ। ଖାସ୍ କରି ସେଇଥିପାଇଁ ତାଙ୍କୁ ସମସ୍ତ ଜନସାଧାରଣ ଗରିବ ରାଷ୍ଟ୍ରପତି ବୋଲି ଡାକନ୍ତି। ଅତି ସରଳ ଜୀବନଯାପନ କରୁଥିବା 77 ବର୍ଷୀୟ ଜସ୍ଙ୍କ ଜୀବନ କଥା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଏହା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ ବି କିଛି କମ୍ ମର୍ମସ୍ପର୍ଶୀ ନୁହେଁ। ତାଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା ସେତେବେଳେ ତାଙ୍କର ବାପା ମୃତ୍ୟୁବରଣ କରିଥିଲେ। ଫଳରେ ସେ ପିଲାଟି ଦିନରୁ ଖୁବ୍ ଦାରିଦ୍ର୍ୟ ଭିତରେ ଜୀବନଯାପନ କରିଥିଲେ। 1960 ମସିହାରେ ଜସ୍ ଜଣେ ଗରିଲା ଯୋଦ୍ଧା ଭାବରେ ଏକ ସଶସ୍ତ୍ର ରାଜନୈତିକ ଗୋଷ୍ଠୀ ଟୁପାମାରୋସର ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶର ସାମରିକ ଶାସକ ତାଙ୍କୁ 4 ଥର ଗିରଫ କରି 14 ବର୍ଷ କାଳ ଜେଲରେ ରଖିଥିଲେ। ସେ 6 ଥର ପୋଲିସ ଗୁଳିର ବି ଶିକାର ହୋଇଥିଲେ। ଏମିତିକି ଥରେ ସେ ମରୁ ମରୁ ବି ବଞ୍ଚି ଯାଇଥିଲେ। 1985 ମସିହାରେ ଉରୁଗୁଏରେ ଗଣତନ୍ତ୍ରର ପୁନଃପ୍ରତିଷ୍ଠା ହେଲା। ଫଳରେ ମୁଜିକାଙ୍କୁ ମୁକ୍ତି ମିଳିଗଲା। ଏହାପରେ ମୁଜିକା ଓ ଟୁପାମାରୋସର ସହକର୍ମୀମାନେ ଗଢ଼ିଲେ ମୁଭମେଣ୍ଟ ଅଫ୍ ପପୁଲାର ପାର୍ଟିସିପେସନ୍ ନାମକ ଏକ ରାଜନୈତିକ ଦଳ, ଯାହାକି ପରବର୍ତ୍ତୀ କାଳରେ ବ୍ରଡମେଣ୍ଟରେ ମିଶିଲା। 1994 ସାଧାରଣ ନିର୍ବାଚନରେ ସେ ମୁଜିକା ଡେପୁଟି ନିର୍ବାଚିତ ହେଲେ ଓ 1999ରେ ସିନେଟର ରୂପେ ନିର୍ବାଚିତ ହୋଇଥିଲେ। ମୁଜିକା 2005ରେ ଲୁସିଆଙ୍କୁ ବିବାହ କରିଥିଲେ, ଯିଏକି ଏକଦା ତାଙ୍କ ସହ ବିପ୍ଳବୀ ଭାବରେ କାମ କରୁଥିଲେ ଏବଂ ବର୍ତ୍ତମାନ ଜଣେ ସିନେଟର ଭାବରେ କାର୍ଯ୍ୟରତ। ଉଭୟେ ଫୁଲ ଚାଷ କରନ୍ତି ଏବଂ ତାର ଆୟରେ ହିଁ ଚଳନ୍ତି। ପତ୍ନୀ ଲୁସିଆ ମଧ୍ୟ ତାଙ୍କ ଦରମାକୁ ଗରିବ ଲୋକଙ୍କୁ ଦାନ କରିଦିଅନ୍ତି। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାଇବେ।